ତ ପିଲେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ବିଷୟ। ଦଶମ ଶ୍ରେଣୀର ପ୍ରଥମ ବିଷୟଟି ହେଉଛି ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ କ'ଣ ତାହା ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଥରେ ମନେ ପକାଇ ଦିଏ, ସରଳ ସମୀକରଣଟି କ'ଣ। ପ୍ରଥମେ ମୁଁ ମନେ ପକାଇ ଦିଏ ସରଳ ସମୀକରଣ। ତ ପିଲାମାନେ, ତୁମେ ସରଳ ସମୀକରଣ ଜାଣିଥିବ। ଗୋଟିଏ ସରଳ ସମୀକରଣଟି ମନେକର 5x plus 2 is equal to 0। ତ ଏଇ 5x plus 2 is equal to 0, ଏହାକୁ ଆମେ ସରଳ ସମୀକରଣ କାହିଁକି କହିପାରିବା ନା ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ। ଦେଖିବା, ଏଇ ଯେଉଁ ସମୀକରଣଟି ପିଲାମାନେ ଲେଖାଯାଇଛି, ଏଇ ସମୀକରଣଟି, ଏଇ ସମୀକରଣ ଦେଖ, ଅଜ୍ଞାତ ରାଶି କିଏ ନା ଅଜ୍ଞାତ ରାଶି ହେଉଛି ଏକ୍ସ ଏବଂ ଏହାର ଘାତ ମଧ୍ୟ କେତେ? ଏଠି କିଛି ନାହିଁ, ମାନେ ଏହାର ଘାତ ହେଉଛି 1। ତ ଏଠାରେ 5 ହେଉଛି ଏକ୍ସର ସହଗ ଓ 2 ଏକ ଧ୍ରୁବକ। ବୁଝିହେଲା? ଏହା ଗୋଟିଏ ସରଳ ସମୀକରଣ। ଆଉ ଗୋଟିଏ କଥା ମନେ ରଖିବ, ଏହାର ସାଧାରଣ ରୂପଟି କ'ଣ ନା ଏହାର ସାଧାରଣ ରୂପଟି ହେଉଛି, ସାଧାରଣ ରୂପ ax plus b is equal to 0, ax plus b is equal to 0। ଏଠାରେ a is not equal to 0। ଏଇ ଯେଉଁ ଆମର ସହଗ ଆମେ ଲେଖିଲୁ କେତେ? ଏକ୍ସ। ଏଇ ଏକ୍ସର ସହଗ ଏ କଦାପି ଜିରୋ ହେବ ନାହିଁ। ଯଦି ଜିରୋ ହେବ, ଏଇଟା ଗୋଟିଏ ସରଳ ସମୀକରଣ ହେଇପାରିବ ନାହିଁ। ଏଇଟା ଗୋଟିଏ ସରଳ ସମୀକରଣ ହେଇପାରିବ ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ଆମେ ମନେ ରଖିବା, ଏହାର ଅଜ୍ଞାତ ରାଶି କେତୋଟି ନା ଏହାର ଦୁଇଟି। ସରଳ ସମୀକରଣ କେତୋଟି ଅଜ୍ଞାତ ରାଶି ଥିଲା? ଗୋଟିଏ ଅଜ୍ଞାତ ରାଶି ଥିଲା, ସେ ହେଉଛି ଏକ୍ସ। ମାତ୍ର ସରଳ ସହ ସମୀକରଣର ଅଜ୍ଞାତ ରାଶି ସଂଖ୍ୟା କେତେ? ଅଜ୍ଞାତ ରାଶି ସଂଖ୍ୟା କେତେ? ଦୁଇ। କିଏ କିଏ? ଏକ୍ସ ଓ ୱାଇ, ଏକ୍ସ ଓ ୱାଇ। ତ ଏହାର ସାଧାରଣ ରୂପଟି କ'ଣ ଦେଖିବା। ଏହାର ସାଧାରଣ ରୂପଟି ହେଲା a1x plus b1y plus c1 is equal to 0। ତ ପିଲାମାନେ, ଦେଖିବା, ଏଠି ଯେଉଁ ଆମେ ସରଳ ସହ ସମୀକରଣଟି ଲେଖିଲୁ, ଏହି ସରଳ ସହ ସମୀକରଣରେ ଉଭୟ ଏ ୱାନ୍ ଓ ବି ୱାନ୍ ହେଉଛନ୍ତି ଅଣଶୂନ୍ୟ। ଅଣଶୂନ୍ୟ କାହିଁକି ଅଣଶୂନ୍ୟ ହେବେ ନା ଯଦି ଏ ୱାନ୍ ଏବଂ ବି ୱାନ୍ ଶୂନ୍ୟ ହେଇଯିବେ, ଏହି ସମ୍ପୂର୍ଣ୍ଣ ସମୀକରଣରେ କେବଳ ସି ୱାନ୍ ବଞ୍ଚିବ, ଯାହା ଏକ ବାସ୍ତବ ସଂଖ୍ୟା। ତେଣୁ ଏହାକୁ ଆମେ ଗୋଟିଏ ସରଳ ସହ ସମୀକରଣ କହିପାରିବା ନାହିଁ। ପିଲେ, ବୁଝିଲ କି ନାହିଁ? ତ ଯାହା ବି ହେଉ, ତମେ ଏତିକି କେବଳ ମନେ ରଖିବ, ଏକ୍ସ ଓ ୱାଇ ଅଜ୍ଞାତ ରାଶିର, ଏକ୍ସ ଓ ୱାଇ ଅଜ୍ଞାତ ରାଶିର ଘାତ କଦାପି ଅଜ୍ଞାତ ରାଶିର ଘାତ ନୁହେଁ, କ୍ଷମା କରିବେ, ସହଗ, ଏକ୍ସ ଓ ୱାଇ ଅଜ୍ଞାତ ରାଶିର ସହଗ କଦାପି ଶୂନ୍ୟ ହେବେ ନାହିଁ, ହେବେ ନାହିଁ। ଆଚ୍ଛା, ଏଠାରେ ଏକ୍ସ ଏବଂ ୱାଇର ଅଜ୍ଞାତ ରାଶିର ସହଗ କିଏ? ଏକ୍ସ ଓ ୱାଇର ସହଗ ଯଥାକ୍ରମେ ଏ ୱାନ୍ ଓ ବି ୱାନ୍, ଯେଉଁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ସି ହେଉଛି, ସି ୱାନ୍ ଗୋଟିଏ ଧ୍ରୁବକ। ସି ୱାନ୍ ହେଉଛି ଗୋଟିଏ ଧ୍ରୁବକ, ତାହା ମଧ୍ୟ ଏକ ବାସ୍ତବ ସଂଖ୍ୟା। ତ ବର୍ତ୍ତମାନ ଟପିକ୍ଟି ହେଉଛି, ଆମେ ଯେଉଁ ସରଳ ସହ ସମୀକରଣ ବିଷୟରେ ଆଲୋଚନା କରୁଛୁ, ଏହାର ଅଜ୍ଞାତ ରାଶି ହେଉଛି ଏକ୍ସ ଏବଂ ୱାଇ। ଏଠି ଅଜ୍ଞାତ ରାଶି ଏକ୍ସ ଏବଂ ୱାଇର ମୂଲ୍ୟକୁ ଆମକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ ବା ମାନକୁ ବାହାର କରିବା ପାଇଁ ପଡ଼ିବ। ତ ଏଠାରେ ଆମେ କେବଳ ଗୋଟିଏ ସରଳ ସହ ସମୀକରଣ ସାହାଯ୍ୟରେ ଏକ୍ସ ଏବଂ ୱାଇର ମାନ ବାହାର କରିପାରିବା ନାହିଁ, ନିର୍ଣ୍ଣୟ କରିପାରିବା ନାହିଁ, ନିର୍ଦ୍ଧାରଣ କରିପାରିବା ନାହିଁ, ନିରୂପଣ କରିପାରିବା ନାହିଁ। ତେଣୁ ଆମକୁ ଆଉ ଏକ ସରଳ ସହ ସମୀକରଣର ଆବଶ୍ୟକତା ରହିଛି। ତ ମନେକର a two x plus b two y plus c two is equal to zero, ଏଇ ସରଳ ସହ ସମୀକରଣଟି ହେଉଛି ଆଉ ଗୋଟିଏ ଆବଶ୍ୟକୀୟ ସରଳ ସହ ସମୀକରଣ। ଏଇ ଦୁଇଟି ସାହାଯ୍ୟରେ ଆମେ କ'ଣ କରିପାରିବା ନା ଆମେ ଏକ୍ସ ଏବଂ ୱାଇର ମାନକୁ ବାହାର କରିପାରିବା। ତ ଏକ୍ସ ଏବଂ ୱାଇର ମାନ ବାହାର କରିପାରିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା ବତେଇ ଦିଏ। ସରଳ ସହ ସମୀକରଣ ସର୍ବଦା କ'ଣ ପ୍ରକାଶ କରେ? ଜ୍ୟାମିତିକ ରୂପ ୟାର କ'ଣ? ସରଳ ସହ ସମୀକରଣର, ସରଳ ସହ ସମୀକରଣ ସର୍ବଦା ଏକ ସରଳ ରେଖା ପ୍ରକାଶ କରେ। କ'ଣ ବୁଝିଲ ପିଲେ? ଯେଉଁ ସରଳ ସହ ସମୀକରଣ ମୁଁ ଯୋଡ଼େ ଲେଖିଲି, କେଉଁ ଯୋଡ଼େ, କେଉଁ ଦୁଇଟା ଲେଖିଲି? ଗୋଟେ ଲେଖିଲି a one x plus b one y plus c one is equal to zero, equation one। ଆଉ ଗୋଟିଏ ହେଉଛି a two x plus b two y plus c two is equal to zero, ଏଇଟା ହେଉଛି ଇକ୍ୱେସନ୍ ଟୁ। ଏମାନେ ଦୁହେଁ କ'ଣ ପ୍ରକାଶ କରିବେ ନା ସରଳ ରେଖା ପ୍ରକାଶ କରିବେ। ମନେକର ଇଏ ପ୍ରକାଶ କଲା ଏଲ୍ ୱାନ୍ ସରଳ ରେଖା, ଇଏ ପ୍ରକାଶ କରିବ ଏଲ୍ ଟୁ ସରଳ ରେଖା। ବୁଝିପାରିଲ କି ନାହିଁ ପିଲେ? ଖାଲି ଏତିକି ମନେ ରଖିବ ଯେ ସରଳ ସହ ସମୀକରଣ ସର୍ବଦା କ'ଣ ପ୍ରକାଶ କରେ ନା ସରଳ ରେଖା ପ୍ରକାଶ କରେ। ତ ଏତିକି କଥା ମନେ ରଖିବ, ସରଳ ସହ ସମୀକରଣ ସର୍ବଦା ଏକ ସରଳରେଖା ପ୍ରକାଶ କରେ। ତେଣୁ ଏଠି ଆମେ ଦୁଇଟି ସରଳ ସହ ସମୀକରଣ ନେଇଛୁ। ତେଣୁ ଏହାର ଜ୍ୟାମିତିକ ରୂପ କେମିତି ହେବ, କ'ଣ ହେବ? ସିମ୍ପଲ୍ କଥା, ଜ୍ୟାମିତିକ ପିଲାମାନେ, ଦୁଇଟି ସରଳରେଖା ମଧ୍ୟରେ ଜ୍ୟାମିତିକ ରୂପ କ'ଣ ହୁଏ ତୁମେ ନିଜେ ଚିନ୍ତା କର। କିପରି କି ମାନେ କେତେ ପ୍ରକାର ଜ୍ୟାମିତିକ ରୂପରେ ଆମେ ପ୍ରକାଶ କରିପାରିବା ଦୁଇଟି ସରଳରେଖାକୁ? ସିମ୍ପଲ୍ କଥା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ମନେକର ଇଏ ହେଉଛି ଏଲ୍ ୱାନ୍ ସରଳରେଖା, ଇଏ ହେଉଛି ଏଲ୍ ୱାନ୍ ସରଳରେଖା, ଇଏ ହେଉଛି ଏଲ୍ ଟୁ ସରଳରେଖା। ତ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ। ଆଉ କ'ଣ କଣ୍ଡିସନ୍ ହେଇପାରିବ ନା ଆଉ ଗୋଟିଏ କଣ୍ଡିସନ୍ ହେଇପାରିବ, ସେମାନେ ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ସେମାନଙ୍କ ଭିତରେ ଯେଉଁ ଅନ୍ତରଟି ସମାନ ରହିବ, କେହି କାହାକୁ ଛେଦ କରିପାରିବେ ନାହିଁ। ଏଲ୍ ୱାନ୍ ଏବଂ ଏଲ୍ ଟୁ ସରଳରେଖା ପରସ୍ପର ସମାନ୍ତର। ଆଚ୍ଛା, ଆଉ ଗୋଟେ କଣ୍ଡିସନ୍ କ'ଣ ହେବ ପିଲାମାନେ? ଆଉ ଗୋଟିଏ କଣ୍ଡିସନ୍ କ'ଣ ହେବ ନା ଦୁଇଟି ସରଳରେଖା ଗୋଟିଏ ଉପରେ ଅନ୍ୟ ସରଳରେଖାଟି ସମାହିତ ହେବ, ଅର୍ଥାତ୍ ଗୋଟିଏ ଆଉ ଉପରେ ଗୋଟିଏ ଆଉ ଗୋଟିଏ ଉପରେ ଅବସ୍ଥାପିତ ହେଇପାରିବ। ଆଚ୍ଛା, ତ ଏଇ ତିନିଟା କଣ୍ଡିସନ୍ ଆମେ ଯେଉଁ ଦୁଇଟି ସରଳରେଖାକୁ ନେଇକି ଆମେ ଯେଉଁ ତିନିଟା ଜ୍ୟାମିତିକ ରୂପ ଏହାର ପାଇବା, ତ ଏଇ ତିନୋଟି ଜ୍ୟାମିତିକ ରୂପ ଆମକୁ କ'ଣ ଦର୍ଶାଇବ ନା ଆମକୁ ଏଇ ସରଳ ସହ ସମୀକରଣର ସମାଧାନ କିପରି ହେଇପାରିବ ତାହା ବିଷୟରେ ଆମକୁ ଗୋଟେ ସମ୍ୟକ ଧାରଣା ଦେବ। ତ ଏଠି ଏମାନେ ଯେହେତୁ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କଲେ, ତ ଏହି ବିନ୍ଦୁରେ ଆମେ ଏକ୍ସ ଏବଂ ୱାଇର ମାନ ପାଇବା। ମନେକର ଏକ୍ସର ମାନ ଆଲଫା, ୱାଇର ମାନ ବିଟା। ତ ଏହାର କେତୋଟି ସମାଧାନ ସମ୍ଭବ ନା ଗୋଟିଏ ସମାଧାନ, ଗୋଟିଏ ସମାଧାନ ସମ୍ଭବ। ଆଚ୍ଛା, ଯେହେତୁ ଏହାର ସମାଧାନ ସମ୍ଭବ, ତେଣୁ ଇଏ ହେଉଛି କ'ଣ ନା ସଙ୍ଗତ। ଇଏ ହେଉଛି ସଙ୍ଗତ। ସଙ୍ଗତ କ'ଣ? ଯେଉଁ ଦୁଇଟି ସମୀକରଣ ଦିଆହେଇଥିବ, ମନେକର ଏଲ୍ ୱାନ୍ ହେଉଛି ଦିଆଯାଇଥିବ ତୁମକୁ A one X plus B one Y plus C one is equal to zero, ଏବଂ ଏଲ୍ ଟୁଟା ଦିଆଯାଇଥିବ ମନେକର A two X plus B two Y plus C two is equal to zero. ଏଇ ଦୁଇଟି ସମୀକରଣ କ'ଣ ହେବେ ନା ଏହାର ଗୋଟିଏ ସମାଧାନ ସମ୍ଭବ ଏବଂ ଏମାନେ ପରସ୍ପର ସଙ୍ଗତ। ଯେତେବେଳେ ପରସ୍ପର ଏମାନେ ସମାନ୍ତର ହେବେ, ଏମାନଙ୍କର କୌଣସି ମାନେ କେହି କାହାକୁ ଛେଦ କଲେ କି, ଏଲ୍ ୱାନ୍ ଆଉ ଏଲ୍ ଟୁ ଭିତରେ କୌଣସି ପ୍ରକାର ଛେଦ ହେଲା କି ନା, ଏମାନେ ପରସ୍ପରକୁ ଛେଦ କରୁନାହାନ୍ତି, ଅର୍ଥାତ୍ ଏହାର ସମାଧାନ ସମ୍ଭବ ନୁହେଁ। ଏକ୍ସ ଏବଂ ୱାଇର ମାନ ବାହାର କରିପାରିବା ଆମେ ନାହିଁ। ସମାଧାନ ସମ୍ଭବ ନୁହେଁ। ସମାଧାନ ସମ୍ଭବ ନୁହେଁ ମାନେ କ'ଣ ଆସିଯିବ? ସମାଧାନ ସମ୍ଭବ ନୁହେଁ ମାନେ ଏଟା ଆସିଯିବ ଅସଙ୍ଗତ। ଅସଙ୍ଗତ ବୁଝିହେଲା କି ନାହିଁ? ତାପରେ ଆମେ ଯିବା ଥାର୍ଡ଼ କଣ୍ଡିସନ୍। ଥାର୍ଡ଼ କଣ୍ଡିସନ୍ଟି କ'ଣ ନା, ଥାର୍ଡ଼ କଣ୍ଡିସନ୍ଟି ହେଉଛି ଗୋଟିଏ ସରଳ ସହ ସମୀକରଣ ଅନ୍ୟ ଏକ ସରଳ ସହ ସମୀକରଣ, ଅର୍ଥାତ୍ ସରଳ ସମୀକରଣ ମାନେ କ'ଣ? ସରଳରେଖା, ଗୋଟିଏ ସରଳରେଖା ଅନ୍ୟ ଏକ ସରଳରେଖା ଉପରେ ସମାହିତ ହେଇଅଛି, ଅର୍ଥାତ୍ ପ୍ରତ୍ୟେକ ବିନ୍ଦୁରେ ଏମାନେ ପରସ୍ପରକୁ, ପ୍ରତ୍ୟେକ ବିନ୍ଦୁରେ ଏମାନେ ପରସ୍ପରକୁ କ'ଣ କରିଛନ୍ତି ନା ଛେଦ କରିଛନ୍ତି। ପ୍ରତ୍ୟେକ ବିନ୍ଦୁରେ ପରସ୍ପରକୁ ଏମାନେ ଛେଦ କରିଛନ୍ତି। ଯେହେତୁ ପ୍ରତ୍ୟେକ ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କରିଛନ୍ତି, ତେଣୁ ୟାର କ'ଣ ହେବ ନା ମାନେ ଅସଂଖ୍ୟ ସମାଧାନ, ଏଇଟା ହେଉଛି ଅସଂଖ୍ୟ ସମାଧାନ ବିଶିଷ୍ଟ, ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଯେହେତୁ ୟାର ଅସଂଖ୍ୟ ସମାଧାନ ସମ୍ଭବ, ୟାର କଣ୍ଡିସନଟା କ'ଣ ହେବ ନା ଯେହେତୁ ଇଏ ସମ୍ଭବ, ତେଣୁ ଇଏ ସଙ୍ଗତ ଓ ଏଲ୍ ୱାନ୍ ଏବଂ ଏଲ୍ ଟୁ ସରଳରେଖା ପରସ୍ପର ଉପରେ ନିର୍ଭରଶୀଳ, ତେଣୁ ନିର୍ଭରଶୀଳ, ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ଆଚ୍ଛା, ଏଟା ଯେଉଁ ମୁଁ ପଢ଼େଇଥିଲି ଗୋଟିଏ ସମାଧାନ ସମ୍ଭବ, ତେଣୁ ଇଏ ହେଉଛି ଗୋଟିଏ ଯେହେତୁ ସମାଧାନ ସମ୍ଭବ, ତେଣୁ ଇଏ ସଙ୍ଗତ ଓ ସ୍ୱତନ୍ତ୍ର, ସ୍ୱତନ୍ତ୍ର। ଏତିକି କଥା। ତ ଏଇ ତିନୋଟି ଜ୍ୟାମିତିକ ରୂପ ଯେଉଁ ସରଳରେଖା, ମାନେ ଆମେ ଯେଉଁ କ'ଣ ପାଇଲୁ, ଆମେ ପାଇଲୁ ସରଳ ସହ ସମୀକରଣରୁ ସରଳରେଖା, ସରଳରେଖାକୁ ସେ ପ୍ରକାଶ କରେ, ଏଇ ସରଳରେଖାର ଜ୍ୟାମିତିକ ରୂପ ମଧ୍ୟ ପାଇଲୁ। ତ ଏଇ ଯେଉଁ ତିନୋଟି ଜିନିଷ, ଏଇ ତିନୋଟି ଜିନିଷରୁ ଆମେ ତିନିଟି କଣ୍ଡିସନ୍ ମଧ୍ୟ ପାଇବୁ, ଯାହାକୁ ନେଇକି ଆମେ ଏକ୍ସ ଏବଂ ୱାଇର ମାନ ନିର୍ଦ୍ଧାରଣ କରିବା ପାଇଁ ମାନ ନିର୍ଦ୍ଧାରଣ କରିପାରିବୁ। ତ ପ୍ରଥମ କଣ୍ଡିସନ୍ଟି କ'ଣ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖା ଦ୍ୱୟ ପରସ୍ପର ଛେଦି। ଫାର୍ଷ୍ଟ କଣ୍ଡିସନଟା ହେଉଛି କ'ଣ ନା ଏଲ୍ ୱାନ୍ ଓ ଏଲ୍ ଟୁ ରେଖା ଦ୍ୱୟ, ରେଖା ମାନେ ଏଠି ସରଳରେଖା ବୁଝିବ, ରେଖା ଦ୍ୱୟ ପରସ୍ପର ଛେଦି। ଆଚ୍ଛା, ଏଠି କଣ୍ଡିସନଟି କ'ଣ ନା ଏଲ୍ ୱାନ୍ ଏବଂ ଏଲ୍ ଟୁ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର। ଏଲ୍ ୱାନ୍ ଓ ଏଲ୍ ଟୁ ରେଖା ଦ୍ୱୟ, ରେଖା ଦ୍ୱୟ ପରସ୍ପର, ପରସ୍ପର ସମାନ୍ତର, ସମାନ୍ତର। ଏବଂ ଥାର୍ଡ଼ କଣ୍ଡିସନଟି କ'ଣ? ଏଲ୍ ୱାନ୍ ଓ ଏଲ୍ ଟୁ ରେଖା ଦ୍ୱୟ ରେଖାଦ୍ୱୟ ସମାପତିତ, ସମାପତିତ ଅର୍ଥାତ୍ ଏକ ଓ ଅଭିନ୍ନ। ତ ଏଇ ଯେଉଁ ତିନୋଟି କଣ୍ଡିସନ୍ସ ଆମେ ପାଇଲୁ ଜ୍ୟାମିତିକ ରୂପରୁ, ତ ଏଇ ତିନିଟି କଣ୍ଡିସନରୁ ଆମେ ଗାଣିତିକ ସମସ୍ୟାର ସମାଧାନ ମଧ୍ୟ କରିପାରିବୁ। ତିନୋଟି ଆମେ କ'ଣ ପାଇବୁ ନା ଏହାର ଆନୁପାତିକ ଗୁଡ଼ିକୁ, ମାନେ ଏହାର ଆନୁପାତିକ ସୂତ୍ର ପାଇବୁ। କ'ଣ ପାଇବୁ ନା ଫାଷ୍ଟ ଯେଉଁ ସୂତ୍ରଟି ହେଉଛି ବା କଣ୍ଡିସନଟି ହେଉଛି କ'ଣ ନା a1 by a2 is not equal to b1 by b2। ଏଇଟା ହେଉଛି ଫାଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନଟି ହେଉଛି ଏହାର କ'ଣ? A1 by a2 is equal to b1 by b2 is not equal to c1 by c2। ଏବଂ ଏହାର ଥାର୍ଡ଼ କଣ୍ଡିସନଟି କ'ଣ ନା a1 by a2 is equal to b1 by b2 is equal to c1 by c2। କ'ଣ କହିଥିଲି ମୁଁ? ଏହାର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏହାର କଣ୍ଡିସନଟି ଏଇ ପ୍ରକାର। ତ ଆଜି ପାଇଁ ଏତିକି ପିଲାମାନେ। ତୁମେ ଏତିକି ଜିନିଷକୁ ଆଗେ ଭଲ ଭାବରେ ବୁଝ, ଏହାକୁ ପ୍ରାକ୍ଟିସ୍ କର, ବହିଟାକୁ ମଧ୍ୟ ଖୋଲିକି ବହି ସହିତ ଏହାକୁ ଦେଖ, ଟେବୁଲଟିଏ ମଧ୍ୟ ଥିବ। ତାପରେ ଆମେ ଏହାର ସମାଧାନ ଗୁଡ଼ିକୁ କରିବୁ। Thank you so much, thank you.